ମୁଁ ମରିନାହିଁ, ବଞ୍ଚିଛି, ସମ୍ପୂର୍ଣ୍ଣ ସୁସ୍ଥ ମଧ୍ୟ ଅଛି। ଆପଣମାନେ ବି ସୁସ୍ଥ ରୁହନ୍ତୁ। ଭିଡିଓ ଜାରି କରି ଏଭଳି ଢଙ୍ଗରେ ନିଜ ମୃତ୍ୟୁ ସମ୍ପର୍କିତ ଗୁଜବକୁ ଖଣ୍ଡନ କରିଛନ୍ତି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କରୋନା ଭ୍ୟାକ୍ସିନ୍ ଟ୍ରାଏଲ୍ର ପ୍ରଥମ ସ୍ୱେଚ୍ଛାସେବୀ ଡାକ୍ତର ଏଲିସା ଗ୍ରାନାଟୋ। ଗତ ଗୁରୁବାର ଦିନ ଏଲିସାଙ୍କ ଦେହରେ କରୋନା ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ଇଞ୍ଜେକ୍ଟ କରାଯାଇଥିଲା। ଏକ ମହତ୍ କାର୍ଯ୍ୟରେ ଭାଗିଦାରୀ ହେଉଥିବାରୁ ସେ ଗର୍ବ ଅନୁଭବ କରୁଥିବା କହିଥିଲେ। ତେବେ ଭ୍ୟାକ୍ସିନ୍ ନେବା ପରେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହ ତାଙ୍କର ମୃତ୍ୟୁ ହୋଇଯାଇଥିବା ସୋସିଆଲ ମିଡିଆରେ ଖବର ପ୍ରଚାରିତ ହୋଇଥିଲା। ତେବେ ଏହି ଖବରରେ ଆଦୌ ସତ୍ୟତା ନଥିବା ବ୍ରିଟେନ୍ ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ସେହିପରି ସତ୍ୟାସତ୍ୟ ନ ଜାଣି ଏହି ଖବରକୁ ସେୟାର କଲେ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଚେତାବନୀ ମଧ୍ୟ ଦିଆଯାଇଥିଲା। ଏହା ସତ୍ତ୍ୱେ ବିଶ୍ୱବ୍ୟାପୀ ଏହି ଗୁଜବ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଥିଲା। ତେବେ ଗୁଜବର ଅନ୍ତ ଘଟାଇବା ଲାଗି ନିଜେ ଏଲିସା ଲୋକଙ୍କ ସାମ୍ନାକୁ ଆସିଛନ୍ତି। ନିଦରୁ ଉଠି ନିଜ ମୃତ୍ୟୁ ସମ୍ପର୍କିତ ଖବର ପଢ଼ିବାଠାରୁ ଅଧିକ ଦୁଃଖଦାୟକ କିଛି ହୋଇନପାରେ ବୋଲି ସେ ଟ୍ୱିଟ୍ କରି ଜଣାଇଛନ୍ତି। ସମସ୍ତଙ୍କ ଅବଗତି ନିମନ୍ତେ ସେ ନିଜ ଭିଡିଓ ବାର୍ତ୍ତା ମଧ୍ୟ ପୋଷ୍ଟ କରିଛନ୍ତି। କରୋନା ମୁକାବିଲା ଲାଗି ଅନେକ ଦେଶ ଭ୍ୟାକ୍ସିନ୍ ତିଆରି ପାଇଁ ଲାଗି ପଡ଼ିଥିବା ବେଳେ ଅକ୍ସଫୋର୍ଡ ରିସର୍ଚ୍ଚ ଟିମ୍ ଏ ଦିଗରେ ଅନେକ ଅଗ୍ରଗତି କରିଛି। ଟିମ୍ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ଟି କରୋନା ବିରୋଧରେ ସଫଳତାର ସହ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। 500ରୁ ଅଧିକ ଲୋକଙ୍କ ଦେହରେ ଏହି ଭ୍ୟାକ୍ସିନ୍ର ପ୍ରାଥମିକ ପର୍ଯ୍ୟାୟ ପରୀକ୍ଷଣ କରାଯିବ। ଯଦି ଉପଯୋଗୀ ସାବ୍ୟସ୍ତ ହୁଏ ତେବେ ଆସନ୍ତା ସେପ୍ଟେମ୍ବର ମାସରୁ ଭ୍ୟାକ୍ସିନ୍ର ବହୁଳ ଉତ୍ପାଦନ ଆରମ୍ଭ କରାଯିବ ବୋଲି ବ୍ରିଟେନ୍ ସରକାର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି। I'm very much alive, thank you. I'm having a cup of tea. It's Sunday, 26th of April.